ବାଲେଶ୍ୱର ଉପନିର୍ବାଚନକୁ ଗୁରୁତ୍ୱ ଦେଇ ବିଜୁ ଶ୍ରମିକ ସାମୁଖ୍ୟ ସହ ଅନୁବନ୍ଧିତ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ସମ୍ମିଳନୀ ଓ ନିର୍ବାଚନୀ ସଭା ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁବାସ ସିଂ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲା ତଥା ରାଜ୍ୟରେ ବିଭିନ୍ନ ବର୍ଗର ଶ୍ରମିକ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହୋଇଥିବା ଏକାଧିକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ନିର୍ମାଣ ଶ୍ରମିକ ହୁଅନ୍ତୁ ବା ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ, ସମସ୍ତଙ୍କ ପାଇଁ ରାଜ୍ୟ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଥିବା ସାଂସଦ ଶ୍ରୀ ସିଂ ସୂଚନା ଦେଇଥିଲେ। ବିଦ୍ୟୁତ ବିଭାଗ ହେଉଛି ପାୱାର ସେକ୍ଟର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପାୱାର ବିନା ନା ଶିଳ୍ପର ବିକାଶ ହେବ, ନା ନିଯୁକ୍ତିର ସମ୍ଭାବନା ତିଆରି ହେବ, ନା ଗାଡ଼ି ଭୂମି ଅଗ୍ରସର ହୋଇପାରିବ। ପାୱାର ହିଁ ଆଗୁଆ ଯୁଗରେ ଏକବିଂଶ ଶତାବ୍ଦୀରେ ହେଉଛି ବଡ଼ ବିଭାଗ, ଯାହାକୁ କୁହାଯାଏ କୋର୍ ସେକ୍ଟର। ତାର ଦାୟିତ୍ୱ ମାନ୍ୟବରେ ମନ୍ତ୍ରୀ ଏବଂ ଖାଲି ସେ ମନ୍ତ୍ରୀ ନୁହନ୍ତି, ସେ ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସୌର ବିଧାୟକ ପର୍ଶୁରାମ ଧଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମହାସଂଘର ଜୋନାଲ ସମ୍ପାଦକ ହରିଶ ଦାସ, କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି, ସାଧାରଣ ସମ୍ପାଦକ ଅମର ସିଂ, ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ଚଳିତ ଉପନିର୍ବାଚନ ବିଜେଡ଼ି ପାଇଁ ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ନିମନ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ କିପରି ଅଧିକରୁ ଅଧିକ ଭୋଟ୍ ମିଳିବ ସେ ନେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଆପଣମାନଙ୍କର ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏନର୍ଜି ମିନିଷ୍ଟର ସେ ମଧ୍ୟ ଆଜି ଅଛନ୍ତି, ଆମେ ତାଙ୍କ ପାଖରୁ କହିବା। ସୁଦର୍ଶନ ଜେନା ମୋର ବନ୍ଧୁ, ପୂର୍ବତନ ବିଧାୟକ ସେ ଅଛନ୍ତି, କିନ୍ତୁ ଆପଣମାନଙ୍କ ୟୁନିୟନର ଲିଡର ସେ ମଧ୍ୟ ମୋ ସ୍ଥାନରେ ଏବେ ସେ ଅଛି। ପର୍ଶୁରାମ ଧଡ଼ା ଆମର ବିଧାୟକ ସ୍ୱର ସେ ଅଛନ୍ତି, ଗଜାତି ମୋର ବନ୍ଧୁ ଏବଂ ଜଣେ କ୍ରାନ୍ତିକାରୀ ଲଢ଼ୁଆ ନେତା ଗଜାତି ସେ ମଧ୍ୟ ଅଛନ୍ତି। ମୁଁ ଅଧିକ କହିବାକୁ ଚାହିଁବି ନାହିଁ, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ସମୟ ବାହାର କରିକି ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି ସେଥିରେ ରବୀନ୍ଦ୍ର ବାବୁଙ୍କ ସମ୍ମାନ କେମିତି ରହିବ ସେଥିପାଇଁ ଆପଣମାନେ ସମସ୍ତେ ଆସିକି ଏଠି ଏକାଠି ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଜେଡି ଜିଲ୍ଲା ମିଡିଆ ପ୍ରଭାରୀ ରଘୁନାଥ ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ଓ ବିଦ୍ୟୁତ୍ କର୍ମଚାରୀ ମହାସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 1 5 8 0 1।